ନମସ୍କାର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଅବଲୋକରା କାହାଣୀର ଦ୍ୱିତୀୟ ଭାଗ ଯାହାର ନାମ ହେଉଛି ଅଭିଶପ୍ତ ସ୍ୱର୍ଣ୍ଣ ମନ୍ଦିର କଥା ତ ଚାଲନ୍ତୁ ଆଉ ଡେରି ନ କରି ଗପଟିକୁ ଆରମ୍ଭ କରିବା ୟା ଭିତରେ ପଣ୍ଡିତ ଅବଲୋକରା କାହିଁ କେତେ ଗାଁ ଗଣ୍ଡା ନଦୀ ନାଳ ପାର ହୋଇ ଆସି ଶ୍ରୀ ନୀଳାଚଳ ନାଥରେ ପହଞ୍ଚିଲେ ସେଠାରେ ଶ୍ରୀ ନୀଳାଚଳନାଥ ଜଗନ୍ନାଥଙ୍କୁ ଦର୍ଶନ କରି ମନଭରି ପେଟେ ପେଟେ ଅଭଡ଼ା ଖାଇ ଟିକିଏ ବିଶ୍ରାମ କରି ଫୁଣି ଆଗକୁ ଚାଲିଲେ ସୂର୍ଯ୍ୟ ଅସ୍ତ ହେବାକୁ ଆଉ ଅଳ୍ପ ସମୟ ଅଛି ଆଗରେ ଗୋଟିଏ ଛୋଟିଆ ଗାଁ ଗାଁ ମୁଣ୍ଡରେ ଗୋଟିଏ ଅତିଥିଶାଳା ତେଣୁ ଏକ ବଦାନ୍ୟ ବ୍ୟକ୍ତି ବୋଧେ ନିର୍ମାଣ କରି ଯାଇଛନ୍ତି ନିରଳ ସ୍ଥାନ ପାଖରେ ଗୋଟିଏ ପୋଖରୀ ପୋଖରୀ ହୁଡ଼ାରେ କେତେଗୁଡ଼ିଏ ନଡ଼ିଆ ଗୁଆ ଓ ଆମ୍ବ ଗଛଟିଏ अतिथिशाला कूटिएम अझ ति तुलसी गछ आउ नाना रकम र फुल गछ पहाशय स्थान मनको गल को कहिले देख अबलरा सूर्य आउ टेपर मा पल आमे आज रातिको पनि ए विश्राम अन्न आज आउँछ खाइबा नै चुडागुड पाचला कदी हे चलि एथर रक गन्ठि छता छ भी जहाँ मन कथा ଅବୋଲକରା ବି ତାହା ବି ଭାବୁଥିଲା ଚାଲି ଚାଲି ସେ ବି ହାଲିଆ ହୋଇଯାଇଥିଲା ଆଡ଼େ ପେଟ ଭରି ଅଭଡ଼ା ଖାଇ ଦେଇଥିବାରୁ ତାକୁ ବି ନିଦ ଲାଗୁଥିଲା ସରୁ ହଁଟିଏ ମାରି ମୁଣ୍ଡରୁ ଗଣ୍ଠିଲି ଓହ୍ଲାଇ ପିଛଣା ପାରି ବସି ପଡ଼ିଲା ପଣ୍ଡିତ ମଧ୍ୟ ବସିପଡ଼ି ତାଙ୍କ ବଟୁଆରୁ କେଇଟା ଟଙ୍କା ବାହାର କରି କହିଲେ ଯା ଅବଲୋକା ପାଖରେ କେଉଁଠି ଦୋକାନ ଥିବ ସେଠାରୁ ଚୂଡ଼ା ଗୁଡ଼ ଲୁଣ ଆଉ ପାଇଭୂତ ପାଚିଲା କଦଳୀ ଦୁଇଟା କିଣି ଆଣିବୁ ତୁ ଆସିଲେ ମୁଁ ପୋଖରୀ ପାଣି ଯାଇ ସନ୍ଧ୍ୟା ପ୍ରାର୍ଥନା କରିବି ଅବଲୋକରା ପଣ୍ଡିତଙ୍କ ଠାରୁ ଟଙ୍କା ଧରି ବଜାରକୁ ଗଲା ବଜାରରୁ ଚୂଡ଼ାଗୁଡ଼ ପାଚିଲା କଦଳୀ ଧରି ଫେରିଲା ସତ ହେଲେ ତା ମୁହଁରେ ସରସତା ନଥିଲା ପଣ୍ଡିତ ତା'ର ମନର ଭାବ ଦେଖି ପଚାରିଲେ କିରେ କ'ଣ ହେଲା କି ମୁହଁଟା କାହିଁକି ଏମିତି ଆମ୍ବୁଡ଼ା ଖାଇଲା ଭଳିଆ କରିଛୁ ବା ଅବଲୋକରା ବିରସ ବଦନରେ ଚୂଡ଼ାକ ଚୂଡ଼ାଗୁଡ଼ ପାଚିଲା କଦଳୀକୁ ଥୋଇ ବସିପଡ଼ି କହିଲା ବଜାରକୁ ଯିବା ବାଟରେ ଦେଖିଲି ଏକ ସୁବର୍ଣ୍ଣ ମନ୍ଦିର ମନ୍ଦିର ଭିତରକୁ ଗଲି ହେଲେ ମନ୍ଦିରରେ ଦିଅଁ ନାହାନ୍ତି ସେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ସୁନାରେ ତିଆରି ହୋଇଛି ପାଖରେ ଆଉ ଏକ ସୁନାର ମନ୍ଦିର ସେଥିରେ କିନ୍ତୁ ଦିଅଁ ଅଛନ୍ତି ସେ ମନ୍ଦିରଟି କିନ୍ତୁ ଅସମ୍ପୂର୍ଣ୍ଣ ଏହାର କାରଣ କ'ଣ ମୋତେ ଆଗ ବୁଝାଅ ତାପରେ ଅନ୍ୟ କଥା ପଣ୍ଡିତ ଟିକିଏ ହସି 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 କହିଲେ ହଉ ମୁଁ ତ ପ୍ରଶ୍ନର ଉତ୍ତର ଦେଉଛି ମନ ପ୍ରାଣ ଦେଇକି ଏବେ ଶୁଣିବା ଆରମ୍ଭ କର ମୁଁ ବର୍ତ୍ତମାନ ଯେଉଁ କାହାଣୀ କହିବି ସେ କାହାଣୀଟିର ନାମ ହେଉଛି ଅଭିଷପ୍ତ ସ୍ୱର୍ଣ୍ଣ ମନ୍ଦିର କଥା ପଣ୍ଡିତ କହିଲେ ଶୁଣ ଅବଲୋକରା ଆମେ ଏବେ ଯେଉଁଠି ଆସି ପହଞ୍ଚିଲେ ଏ ରାଜ୍ୟଟିର ନାମ ହେଉଛି ଅବନ୍ତୀ ନଗରୀ ଏ ରାଜର ଏ ରାଜ୍ୟର ରାଜା ଥିଲେ ଅନଙ୍ଗଦେବ ଅନଙ୍ଗଦେବ ଖୁବ୍ ପ୍ରଜାବଛଳ ଥିଲେ ପ୍ରଜାମାନଙ୍କୁ ନିଜ ପୁତ୍ରକନ୍ୟା ଭରି ପାଳନ କରୁଥିଲେ ପ୍ରଜାମାନଙ୍କ ସେବାରେ ନିଜକୁ ହଜାଇ ଦେଉଥିଲେ ଦୋଷୀକୁ କଠୋର ଦଣ୍ଡ ଦେବା ସହିତ ନିର୍ଦ୍ଦୋଷଙ୍କର ଗୁଣଗାନ ମଧ୍ୟ କରୁଥିଲେ ଏପରି ଜଣେ ପ୍ରଜାବଛଳ ରାଜା କୋଟିକରେ ଗୋଟିଏ ମିଳିବା ସମ୍ଭବପର ନୁହଁ ରାଣୀ ଦୟାବତୀ ନା ଯେମିତି କାମ ବି ଠିକ ସେମିତି ଦୁଃଖୀରକ୍ଷୀଙ୍କ ପାଇଁ ସେ ଥିଲେ ଜନ୍ମିତ ମାଆଙ୍କ ପରି ଦାନ ଧର୍ମରେ ସେ ସଦା ଆଗ୍ରହୀ হলে বিধি ৰধান ভাল যে ভেলবি সেইটি ৰাজা ৰাণী যেতিয়া দিওঁ দেৱতা পূজা কলে সন্তানটি দেখিলে নাই শেষৰে ৰাণী ৰাজাং বহু কাকুদী মিনি কৰি কয়ে মতে যদি তুমি সতৰে এতিয়া ভাল পাও তোমাৰ মোৰ কথা মানি তুমি আউগ ব্য়া কৰা অনিলে তুমি বুজু না কাই কথাৰে অঁ ভাগি বেপাৰ যোডামাইপ দঘৰাঘৰ কলি খোজিলে ইয়াক কৰি জিঅন্া নৰ এতেথা জানি মই তুম কথা মানি যোড় মাইপি কেমি কয়ল ৰাণী কহিলে একতা সত হেলে মই তুমাক কথা দোঁ মোৰ কথা কেৱ অ হ'ব নাই মু যদি ঠিক ৰহবি তে কলি কাষকি হ'ব সতৰে মোৰ ৰাণ তুমি মোৰ কথা মানি দ্বিতীয় বিবাহ কৰ ৰাজ্য ৰক্ষা সজাক ৰক্ষা আৰু আমাৰ কূল ৰক্ষা বি হ'ব তাছাড়া যদি তুমি বা নহব আমুক পিণ্ডপাণি দেব কহিল রাণী দয়াবতী একা দিদি দেখি রাজ অনঙ্গদেব বাধ্য হয়ে বহোশী রাজ্যর রাজকন্যা মায়াবতী যা দুই জন যাক প্রথমে প্রথমে খুব ভালরে চলিলে। শেষক সান রাণী মায়াবতী বড়রাণী কি সৌতুণী দৃষ্টিতে দেখব রাণী দয়াবতী ଏକାଜିଦି ଦେଖି ରାଜା ଅନଦେବ ବାଧ୍ୟ ହୋଇ ବିବାହ କଲେ ପାଖ ପଡ଼ୋଶୀ ରାଜ୍ୟର ରାଜା ଦିବ୍ୟରଞ୍ଜନଙ୍କର ଏକମାତ୍ର ଅଳିଅଳି କନ୍ୟା ମାୟାବତୀଙ୍କୁ ପ୍ରଥମେ ପ୍ରଥମେ ସାନ ରାଣୀ ଆଉ ବଡ଼ରାଣୀ ଦୁହେଁ ଭଲରେ ଚଳିଲେ ଶେଷରେ ସାନରାଣୀ ମାୟାବତୀ ବଡ଼ରାଣୀଙ୍କୁ ସଉଦୁଣୀ ଦୃଷ୍ଟିରେ ଦେଖିବାକୁ ଲାଗିଲେ ପରିଶେଷରେ ବର ବଡ଼ରାଣୀଙ୍କୁ ଦୋଚାରୁଣୀ ବୋଲି ଆଖ୍ୟା ଦେଇ ରାଜାଙ୍କ ଆଗରେ ଲଗେଇ ଜୁଟେଇ ତାଙ୍କ ବିରୁଦ୍ଧରେ ବହୁତ କଥା କହି ରାଜାଙ୍କ ମନକୁ ପରିବର୍ତ୍ତନ କରିବାକୁ ଚାହିଁଲେ ରାଜା କିଛି ନ ଶୁଣିଲା ଭଳି ସାନ ରାଣୀଙ୍କ କଥାରେ ହୁଁ ହୁଁ ମାରି ଏମିତି ଦିନ କେଇଟା ବିତେଇଦେଲେ କଥାରେ ଅଛି ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ଭାଗ୍ୟକୁ ବଡ଼ ବଡ଼ରାଣୀ ଦୟାବତୀ ଗର୍ଭବତୀ ହେବାରୁ ସାନ ରାଣୀ ଆଉ ସହିପାରିଲେ ନାହିଁ ତାଙ୍କର ଏକାବେଳେ ହଲକ ଶୁଖିଗଲା ସେ ରାଗରେ ଏକାବେଳେ ନିଆଁ ମାଣ ସେ ତତ୍କଣା ତାଙ୍କର ବିଶ୍ୱାସୀ ଦାସୀଙ୍କୁ ଡାକି କହିଲେ କୋଡ଼ିଏ ବର୍ଷ ପରେ ଯଦି ଜଣେ ମାଇପ ସନ୍ତାନ ଜନ୍ମ କରିବ ଆଉ ମୁଁ ଗୋଟିଏ ବର୍ଷ ମାଇପ ହୋଇ ସନ୍ତାନ ଜନ୍ମ ନ କରି ରହିଯିବି ଚତୁରଦାସୀ କହିଲା ନା ଏହା କେବେ ବି ସହକରି ହେବନି ଏହା ପାଇଁ କିଛି ନା କିଛି ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ ରାଣୀ ମାୟାବତୀ କହିଲେ ମୁଁ କ'ଣ କରିବି ଜାଣିଲୁଣି ତ ଚତୁରଦାସୀ କହିଲା ଆମ ବଡ଼ ରାଣୀଙ୍କ କଥା କହୁଛ ତ ମୁଁ ଏ କଥା ଆଗରୁ ସବୁକିଛି ଜାଣିଛି ହେଲେ ସାହସ ଯୋଟେଇ ଆପଣଙ୍କୁ କହିପାରୁନଥିଲି ନା ଆଉ ରାଣୀ ମାୟାବତୀ କହିଲେ ତେବେ ଶୁଣ ଯେତେବେଳେ ରାଜା ବଡ଼ ରାଣୀଙ୍କ ଉଆସକୁ ଯିବେ ତୁ ତାଙ୍କର ହାତୀ ଦାନ୍ତର ଯେଉଁ କଠଉ ହଳକ ଆଣି ଠିକ୍ ସେଇ ଜାଗାରେ ହଳେ କାଠ କଠଉ ଥୋଇ ଦେଇ ଆସିବୁ କାଠ କଠଉ ସେ ପୁଣି ଆସିବ କେଉଁଠୁ ଦାସୀ ପଚାରିଲା ରାଣୀ ମାୟାବତୀ କହିଲେ ମୁଁ ତାର ବ୍ୟବସ୍ଥା ଆଗରୁ କରିଦେଇଛି ତୁ ଯଦି ଏତିକ କରି କରିଦେଇ ପାରିବୁ ତାହେଲେ ମୁଁ ତୋତେ ଅନେକ ପୁରସ୍କାର ଦେବି ଦାସୀ କହିଲେ ହଉ ତାହେଲେ ଆପଣଙ୍କର ଯାହା ଆଜ୍ଞା ମୁଁ ନିଶ୍ଚିନ୍ତ ଭାବରେ ପାଳନ କରିବାକୁ ଚେଷ୍ଟା କରିବି ତାପରେ ରାଜା ରାତ୍ରି ଭୋଜନ କରି ଯେତେବେଳେ ବଡ଼ ରାଣୀଙ୍କ ଉଆସକୁ ଗଲେ ଠିକ୍ ତାପରେ ଚତୁର ଦାସୀଟି କ'ଣ କଲା ନା ହାତୀ ଦାନ୍ତର କଠୌ ଯଡ଼ିକ ଆଣି ଠିକ୍ ସେଇ ଜାଗାରେ କାଠର କଠୋ ଥୋଇ ଦେଇ ଆସିଲା ରାଜା ସକାଳୁ ଉଠି ଅନ୍ୟ ମନସ୍କ ହୋଇ କାଠ କଠଉ ଯୋଡ଼ାକ ଗୋଡ଼ରେ ଗଳାଇ ଯେତେବେଳେ ସାନ ରାଣୀଙ୍କ ଉଆସକୁ ଆସିଲେ ସାନରାଣୀ ପାଟିକରି ଉଠିଲେ କହିଲେ ସେଇଠି ଠିଆ ହୁଅ ମୋ ଉଆସକୁ ଆସନା କି ମୋତେ ଛୁଆନା ଦୋଚାରୁଣୀ ସାଙ୍ଗରେ ପ୍ରେମାଳପ ପ୍ରିତି କରି ଆସି ମୋତେ ଛୁଇଁଲେ ମୋତେ ପୁଣି ଗାଧୋଇବାକୁ ପଡ଼ିବ ଅବିଶ୍ୱାସ ହେଉଛି ଯଦି ନିଜ ଗୋଡ଼କୁ ଦେଖ ତୁମର ସେ ହାତୀ ଦାନ୍ତର କଠଉ କୁଆଡ଼େ ଗଲା ରାଜା ନିଜ କଠଉକୁ ଚାହିଁ ଦେଖିଲେ ସତରେ ତ ଇଏ ତ ମୋର ହାତୀ ଦାନ୍ତର କଠୌ ନୁହଁ ଇଏ ତ କାଠରେ ତିଆରି କରିଥାଉ ତେବେ କ'ଣ ମୋ ଯିବା ପୂର୍ବରୁ ଅନ୍ୟ ଯିଏ ବଡ଼ରାଣୀଙ୍କ ଉଆସକୁ ଆସିଥିଲା ମୋ ଯିବା ପରେ କେଉଁ ବାଟ ଦେଇ ବାହାରକୁ ବାହାରିଗଲା ଶେଷରେ ସାନ ରାଣୀ ମାୟାବତୀଙ୍କର ମାୟାରେ ବଡ଼ରାଣୀଙ୍କ ପ୍ରତି ରାଜାଙ୍କ ମନୋଭାବ ଖୁବ୍ ପରିବର୍ତ୍ତନ ହୋଇଗଲା ବଡ଼ ରାଣୀକୁ ଆଉ ସିଏ ଆଡ଼ ଆଖିରେ ବି ଚାହିଁଲେ ନାହିଁ କର୍ମେ ବଡ଼ ରାଣୀଙ୍କର ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ହେଲା ବି ତା' ପାଇଁ କୌଣସି ଉତ୍ସବ ହେଲା ନାହିଁ ଶେଷରେ ବର ବଡ଼ରାଣୀ ନିଜ ଭାଗ୍ୟକୁ ଆଦରି ପୁତ୍ରଟିକୁ ଧରି ଉଆସରେ ପଡ଼ି ରହିଲେ କିଛି ଦିନ ପରେ ସାନରାଣୀ ମାୟାବତୀଙ୍କର ଏକ ପୁତ୍ର ସନ୍ତାନ ଜନ୍ମଲାଭ କଲାରୁ ରାଜବାଟୀ ଆନନ୍ଦ ଓ ଉଲ୍ଲାସରେ ପୁରି ଉଠିଲା କର୍ମାନରେ ଉୁଆତି ଜନ୍ମୋତ୍ସବ ଆଦି ବହୁ ଆଡ଼ମ୍ବରେ ପାଳନ ହେଲା ଏହା ମଧ୍ୟ ଅନେକ ଦିନ ବିତିଗଲାଣି ସାନ ରାଣୀଙ୍କର ପୁତ୍ର ଗଣିତ ଠାରୁ ଆରମ୍ଭ କରି ରାଜନୀତି ତର୍କନୀତି ବ୍ୟାକରଣ ଆଇନ ଆଦି ବହୁ ବିଦ୍ୟା ପଢ଼ାଇବା ପାଇଁ ସାନ ରାଣୀ ଶିକ୍ଷକ ରଖିଲେ ବି କୌଣସି ବିଦ୍ୟାରେ ସେ ପାରଙ୍ଗମ ହୋଇପାରିଲା ନାହିଁ କିନ୍ତୁ ବଡ଼ ରାଣୀଙ୍କ ପୁତ୍ର ଯାହାକିଛି ଶିକ୍ଷା ଲାଭ କଲା ସାନ ଭାଇଙ୍କ ଶିକ୍ଷକଙ୍କ ଶିକ୍ଷକଙ୍କ ପାଖରେ ବସି ଆଉ ଶୁଣି ଦିନକର କଥା ରାଜାଙ୍କ ବୃଦ୍ଧ ଅବସ୍ଥା ହେବାରୁ ପାତ୍ର ମନ୍ତ୍ରୀ ତଥା ପ୍ରଜାମାନଙ୍କୁ ଡକାଇ ଏକ ସଭାର ଆୟୋଜନ କରି ସମସ୍ତଙ୍କୁ ରାଜା ପଚାରିଲେ ବର୍ତ୍ତମାନ ତ ମୋର ବୃଦ୍ଧାବସ୍ଥା ଆଉ କେଇଟା ଦିନ ଯେ ମୁଁ ବଞ୍ଚିବି ତା ପୂର୍ବରୁ ମୁଁ ଉପସ୍ଥିତ ସଭିଙ୍କର ମତ ଚାହେଁ କୁହନ୍ତୁ ମୋର ଦୁଇ ପୁତ୍ରଙ୍କ ମଧ୍ୟରୁ କିଏ ଯୋଗ୍ୟ ରାଜସିଂହାସନରେ ବସିବାକୁ ଯୋଗ୍ୟ ଉପସ୍ଥିତ ଉପସ୍ଥିତ ସଭିଙ୍କର ଇଚ୍ଛା ବଡ଼ରାଣୀଙ୍କର ବଡ଼ରାଣୀଙ୍କ ପୁତ୍ର ହକ୍ ସେ ଯେତେବେଳେ ଜ୍ୟେଷ୍ଠ ଏକା ହିଁ ସେ ହିଁ ଉତ୍ତରାଧିକାରୀ ହେବ ସାନ ରାଣୀ କିନ୍ତୁ ଏ ଏ ପ୍ରସ୍ତାବରେ ସମ୍ପୂର୍ଣ୍ଣ ଭାବରେ ଅରାଜି ଶେଷରେ ସଭିଙ୍କ ତରଫରୁ କଥା ହେଲା ଯେ ଆସନ୍ତାକାଲିଠାରୁ ରାଜ୍ୟର ଶେଷ ମୁଣ୍ଡରେ ଦୁଇ ପୁତ୍ର ଦୁଇଟି ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ କରନ୍ତୁ ଯାହାର ମନ୍ଦିର କାର୍ଯ୍ୟ ଆଗ ସମ୍ପୂର୍ଣ୍ଣ ହେବ ସେ ହିଁ ରାଜ୍ୟର ରାଜସିଂହାସନରେ ବସିବ ଆଉ ରାଜା ହେବ ଏ ପ୍ରସ୍ତାବରେ ରାଜା ଆଉ ସମସ୍ତଙ୍କର ପ୍ରଜାଙ୍କ ମନକୁ ପାଇଲା ହେଲେ ବଡ଼ ରାଣୀ ମନେ ମନେ ଚିନ୍ତା କଲେ ସାନ ରାଣୀ ପାଖରେ ସିନା ବହୁତ ସୁନା ଅଛି ସେ ତା ପୁଅକୁ ଦେବ ସେ ତା ପୁଅ ସ୍ୱର୍ଣ୍ଣ ମନ୍ଦିର କରିପାରିବ ହେଲେ ମୁଁ ବଡ଼ରାଣୀ ପୁତ୍ର ଦୟାଶୀଳକୁ ଡାକି କହିଲେ ତୁ ମୋ କଥା ମାନି ମାମୁଁ ଘରକୁ ଯା ସେଠାରେ ଜଣେ ସାଧୁ ଅଛନ୍ତି ବର୍ତ୍ତମାନ ତାଙ୍କର ନିଶ୍ଚୟ ବୃଦ୍ଧାବସ୍ଥା ହୋଇଥିବ ଯଦି ସିଏ ବଞ୍ଚିଥିବେ ତେବେ ତାଙ୍କୁ ମୋ କଥା କହି ପରିଚୟ ଦେବୁ ଆଉ ମନ୍ଦିର ନିର୍ମାଣ କଥା ପଚାରିବୁ ସେ ତୋତେ ନିଶ୍ଚୟ କିଛି ନା କିଛି ଉପାୟ ବତେଇଦେବେ କାରଣ ମୁଁ ତାଙ୍କର ବହୁତ ସେବା କରିଛି ଆଉ ସିଏ ହେଉଛ ସିଏ ହେଉଛନ୍ତି ମୋର ଗୁରୁ ଦୟାଶୀଳ ମାଆଙ୍କ କଥା ମାନି ମାମୁଁ ଘରକୁ ଯାଇ ମାଆ କହିବା ମୁତାବକ ସାଧୁଙ୍କୁ ପରିଚୟ ଦେଇ ସବୁ କଥା କହିଲେ ଭାଗବତ କହେ ଧନ କାର୍ପଣ୍ୟ ସେବାବେଳେ କିମ୍ବା ଅସାଧ୍ୟ ମହିତଳେ ସାଧୁ କହିଲେ ତୋର ମାଆ ବହୁତ ସେବା ମୋର କରିଛି ହେଲେ ତା ପ୍ରତିବଦଳରେ ମୁଁ ତାକୁ କିଛି ବି ଦେଇନି ମୁଁ ଆଜି ତୋତେ କିଛି ଦେବାକୁ ଚାହୁଁଛି ଯା ମୋ ଠାକୁର ଖଟୁଳି ତଳେ ଉଣ୍ଡାଳିବୁ ଯାହା ପାଇବୁ ତାକୁ ନେଇଯିବୁ ଆଗ ପଥରର ମନ୍ଦିରଟିଏ କରିବୁ ତାପରେ ସେ ସମ୍ପୂର୍ଣ୍ଣ ହେଲା ପରେ ତୁ ଯେଉଁ ପଥରଟି ମୋ ପାଖରୁ ନେଇକି ଯିବୁ ସେ ପଥରଟି ହେଉଛି ପରସମଣି ପଥର ଏହି ପଥରଟିକୁ ଛୁଆଇଁ ଦେଲେ ପଥର ମନ୍ଦିରଟି ତୋର ସୁନାର ମନ୍ଦିରରେ ତିଆରି ହୋଇଯିବ ଦୟାଶିଳ ପରସମଣି ପଥରଟିକୁ ନେଇ ଘୋଡ଼ାରେ ଚଢ଼ି ଆସିବା ଆସିବା ବେଳେ ସନ୍ଧ୍ୟା ହିଁ ଆସୁଥାଏ ବାଟ ବଣା ହୋଇ ଜଣେ ବଡ଼ ଡକାୟତଙ୍କ ଘରେ ପାଖରେ ପହଞ୍ଚି ଘୋଡ଼ାଟିକୁ ଘର ପାଖରେ ଏକ ଗଛରେ ବାନ୍ଧି ଦେଇ ଘର ଭିତରକୁ ଯିବା ପୂର୍ବରୁ ଘର ଭିତରୁ ଜଣେ ସତର ଅଠର ବର୍ଷର ଯୁବତୀ ବାହାରି ଆସି ପଚାରିଲା ଆପଣ କାହାକୁ ଖୋଜୁଛନ୍ତି ଦୟାଶୀଳ କହିଲା ମୁଁ କାହାକୁ ଖୋଜୁନାହିଁ ଆଜି ରାତିରେ ଟିକିଏ ଆଶ୍ରୟ ନେବି ହଉ କହି ଯୁବତୀ ଜଣକ ହଉ କହି ଯୁବତୀ ଜଣକ ଘର ଭିତରକୁ ନେଇ ରାଜପୁଅଙ୍କୁ ଏକ ଖଟରେ ବସାଇ ଦେଇ କହିଲା ଆପଣ ଟିକିଏ ଏଠାରେ ଅପେକ୍ଷା କରନ୍ତୁ ମୁଁ ଟିକିଏ ଅତିଥି ସେବା ପାଇଁ କ'ଣ ବ୍ୟବସ୍ଥା କରେ ଯୁବତୀ ଜଣକ ଘର ଭିତରକୁ ଯିବା ପରେ ରାଜାପୁଅ ଅଣ୍ଟାରୁ ସେଇ ପରଶମାଣୀ ପଥରଟିକୁ ବାହାର କଲା ପରୀକ୍ଷା କରିବା ପାଇଁ ସେ ବସିଥିବା ଖଟରେ ତାକୁ ଯେତେବେଳେ ଛୁଆଇଁ ଦେଲା ସେତେବେଳେ ହଠାତ୍ କାଠରେ କାଠର ଖଟଟି ସୁନାର ଖଟରେ ପରିଣତ ହୋଇଗଲା ରାଜାପୁଅ କ'ଣ ଭାବିଲା କେ ଜାଣି ସେଠାରେ ଆଉ ମୁହୂର୍ତ୍ତ ନ ରହି ଯୁବତୀ ଜଣକ ଆସିବା ପୂର୍ବରୁ ଘୋଡ଼ାରେ ଚଢ଼ି ଛୁ କଲା ଯୁବତୀ ଜଣକ ହେଉଛି ଜଣେ ବିଶିଷ୍ଟ ଡକାୟତ ଗୁରୁ ଗୋବିନ୍ଦ ସିଂଙ୍କ ଏକମାତ୍ର କନ୍ୟା କିଛି ସମୟ ପରେ ଗୁରୁ ଗୋବିନ୍ଦ ସିଂ ଘରକୁ ଆସି ଦେଖିଲେ ସୁନାର ଖଟଟିକୁ ଆଶ୍ଚର୍ଯ୍ୟ ହୋଇ ଝିଅକୁ ଡାକି ପଚାରିଲେ କିଲୋ ଆମର ଏ କାଠର ଖଟଟି ହଠାତ୍ ସୁନାରେ ପରିଣତ ହେଲା କେମିତି ଝିଅ ସବୁ କଥା ତା ବାପାଙ୍କୁ କହିଦେଲା ଡକାୟତ୍ରି କହିଲା ତୁ ସତରେ ବୋକି ଝିଅଟା ଟୋକାଟକୁ ଆଉ ଟିକିଏ ଅଟକେଇ ପାରିଲୁନି ରାତାରାତି ଆମେ ରାଜା ହୋଇଯାଇଥାନ୍ତେ ହଉ ଯାହା ହବାର ଥିଲା ହୋଇଗଲା ଆ ମୋ ସାଙ୍ଗରେ ଟୋକାଟାର ପିଛା କରିବା ବାପଝିଅ ଦୁହେଁ ଘୋଡ଼ାରେ ବସି ଟୋକା ଯେଉଁ ବାଟେ ଦେଇ ଯାଉଛି ଠିକ ସେଇ ବାଟେ ଯାଉ ଯାଉ ହଠାତ୍ ଅନ୍ଧାର ରାସ୍ତାରେ ବାପଝିଅ ଗୋଟିଏ ଗର୍ତ୍ତରେ ଗଳି ପଡ଼ିଲେ ଝିଅର ଚିତ୍କାର ଓ ବାପାର ଚିତ୍କାର ଶୁଣି ଦୟାଶୀଳ ଫେରିଆସି ଘୋଡ଼ାରୁ ଓହ୍ଲେଇ ଦେଖିଲେ ଯେ ବାପାର ମୁଣ୍ଡ ଫାଟି ରକ୍ତରେ ସାରାଦିହ ଭିଜିଯାଇ ମୃତ୍ୟୁ ହୋଇଯାଇଛି झिउटी सामान्य आघात हुन्छ दयाशील झिउको पचारे एउँ तुमर घर के कहिले म तुमु छाडीदेबि आसबि झियो कहिला मोर घर ए पाख जङ्गल बाप झियो आमे दुईजना बापा मोर जन नामजाद डकयत तांकर नाम, ता। नाम हौ गुरु गोविंद सिंह म तर झि म नाम हौ कल्याणी राजा पु मन मन भाले बेस भल नाडी त डकयत झियो कल्याणी হও সি যা হৈ থাকে না কাংকি দয়াশীল কয়ে বৰ্তমান তুমি এবাৰ কণ কৰিব কল্যাণী কয়া মু কুৱে যিবি মতে মই তুমাক বাহি দয়াশীল মনেৰে চিন্তা কলা ডকায়ত ঝিঅ হ'লে ক' হ'ল দেখা খুব সুন্দৰ হৈছি বাহাহ কলে কিছু ক্ষতি হ'ব নাই এয়া চিন্তা কৰি ঘোড়াৰে কল্যাণীক বচাই নিজ ৰাজ্য অভিখে আগেলে ৰাতিপাই সকাালু ରାଜ୍ୟରେ ପହଞ୍ଚିବା ପୂର୍ବରୁ ସ୍ୱର୍ଣ୍ଣପ୍ରଭା ମାଲ୍ୟାଣୀଙ୍କ ଘର ସେହି ଘର ପାଖରେ ଦୟାଶୀଳ ଘୋଡ଼ାଟି ଘୋଡ଼ାରୁ କଲ୍ୟାଣୀକୁ ଓହ୍ଲାଇ ମାଲ୍ୟାଣୀ ଘରକୁ ଗଲା ସ୍ୱର୍ଣ୍ଣପ୍ରଭା ମାଲ୍ୟାଣୀ ହେଉଛି ତା ମାଆର ଭାରି ବିଶ୍ୱାସୀ ଲୋକ ସବୁ କଥା କହିଲା ହଠାତ୍ ଯଦି ମୁଁ କଲ୍ୟାଣୀକୁ ନେଇ ରାଜବାଟୀକୁ ଯାଏ ତାହେଲେ କଥାଟା ଅନ୍ୟ ପ୍ରକାର ହୋଇଯିବ ତେଣୁ ସେ ଏଠାରେ କିଛି ଦିନ ରହୁ ତା'ପରେ ଅବସ୍ଥା ସୁବିଧା ଦେଖି ମୁଁ ତାର ବ୍ୟବସ୍ଥା କରିଦେବି ସ୍ୱର୍ଣ୍ଣପ୍ରଭା ମାଲ୍ୟାଣୀ କଲ୍ୟାଣୀକୁ ରଖିବାକୁ ରାଜି ହେବାରୁ ଦୟାଶିର କଲ୍ୟାଣୀକୁ ବୁଝେଇ ସୁଝେଇ ନିଜ ରାଜବାଟରେ ପହଞ୍ଚି ମାଆକୁ ସବୁ କଥା କହିଲା ମାଆ ମଧ୍ୟ ଶୁଣି ବହୁତ ଖୁସି ହେଲେ ଆଉ ପରସମଣି ପଥରଟିକୁ ନେଇ ନିଜ ଆୟତ୍ତ କରି ରଖି ଯଥା ସମୟରେ ମନ୍ଦିର ତିଆରି କାର୍ଯ୍ୟ ଆରମ୍ଭ କରି ଶେଷ ହେବାରୁ ପରସମଣି ପଥରଟିକୁ ପସ୍ତର ମନ୍ଦିରଟିକୁ ଛୁଆଇଁ ଦେବାରୁ ମନ୍ଦିରଟି ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ମନ୍ଦିରରେ ପରିପୂର୍ଣ୍ଣ ହୋଇଗଲା ଆଉ ସାନରାଣୀ ପୁଅ ଯେଉଁ ସ୍ୱର୍ଣ୍ଣର ମନ୍ଦିର ଆରମ୍ଭ କରିଥିଲା ସେଇଟା ଅର୍ଦ୍ଧନିମିତ୍ତ ହୋଇ ରହିଗଲା ରାଜା ପ୍ରଜା ସମସ୍ତେ ଶେଷରେ ବଡ଼ରାଣୀଙ୍କ ପୁଅ ଦୟାଶୀଳକୁ ଧନ୍ୟ ଧନ୍ୟ କଲେ ଆଉ ସମସ୍ତଙ୍କର ପ୍ରସ୍ତାବ ନୀତି ନିୟମ ଅନୁସାରେ ବହୁ ଆଡ଼ମ୍ବ ଉଲ୍ଲାସରେ ବଡ଼ରାଣୀର ବଡ଼ରାଣୀଙ୍କ ପୁତ୍ର ଦୟାଶୀଳ ରାଜା ହେଲା ତାପରେ ତାପରେ କ'ଣ ହେଲା ପଚାରିଲା ଅବଲୋକରା ପଣ୍ଡିତ କହିଲେ ତାପରେ ଆଉ କ'ଣ ହେବ ଶେଷରେ ଡକାୟତ ଝିଅ କଲ୍ୟାଣୀକୁ ବଡ଼ରାଣୀଙ୍କ ପୁଅ ଦୟାଶୀଳ ବିବାହ କଲା ରାଜାଙ୍କ ମୂର୍ତ୍ତି ଉପରେ ସାନ ରାଣୀଙ୍କ ପୁଅ ଯେଉଁ ଅଧା ମନ୍ଦିର ନିର୍ମିତ କରିଥିଲା ସେହି ମନ୍ଦିରରେ ରାଜାଙ୍କର ଶବକୁ ସମାଧିସ୍ଥ କରାଇ ଦେଇ ଏକ ସମାଧି ଗଢ଼ାଗଲା ସେହି ରାଜାଙ୍କ ମୂର୍ତ୍ତି ଏବେ ସେଇଠି ପୂଜା ପାଉଛି ଆଉ ଯେଉଁ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ସୁନାରେ ନିର୍ମିତ ହୋଇଛି ସେଠାରେ କେଉଁ ଦିଗ ସ୍ଥାପନ କରି କରାହେବ ବା ପୂଜା ହେବ ତାହା ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ ବର୍ତ୍ତମାନ ସେ ମନ୍ଦିରଟି ଦେବତା ଶୂନ୍ୟ କ'ଣ ଏଥର ବୁଝିଲୁ ତ ଆଣ୍ ଚୂଡ଼ାଗୁଡ଼ ଦେ ଚକଡ଼ି ଅଧା ଅଧା କରି ଦେହତୁ ବାଣ୍ଟି ତ ଭିଡ଼ିଓଟି ଏତିକି ଥିଲା ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଯଦ୍ଵାରା ଆମେ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ନେଇକି ଆସିବୁ ରହିଲି ନମସ୍କାର